ये दीदी दा दिनारे कौन खाओ कौन चूड़ा नगीसा खाओ चूड़ा दे नगीसा सब खा दे तुम खाई सुन लगे चूड़ा देर लगे के खाए भल लगे आ खाली चूड़ा खाने कम लगे चिनी तो पकेबो खाइबो चीनी में खाए ना आउ ना मीठा जिनिस भल पाए ना अब किते दिन भल बा ता बापा को बोता काम दिए बोता काम ले सरवा खाली काम बापा बोता काम के जान दो तू भी काट दे ওটা কামড় গোড়া বুদ্ধা আছে এটা গাওলা চূড়া কু ভাত ভলে খাও ভালো না চূড়া খাইবে সবুঠু ভালো পেট ঠান্ডা হব ବର୍ଷା ପାଗ ଥଣ୍ଡା ଥଣ୍ଡା ଧରିବ ସେଥିପାଇଁ ଚୂଡ଼ା ଟିକେ ଖାଇଦେନି ଆଉ ବାପା ତା ଅଣ୍ଟା ଜାଣି ସବୁ ଅଛି ତମେ ତ ଖାଇଛ ତମେ ଖାଇଗଲ ମୁଁ ଏଠି ଖାଇଦେଲି ଆଉ ତମର ଯୋଉ ଇଏ ଗୁଡାକୁ ଭଲ ତ ଲାଗି ଦଉଛି କଣ ଗୁଡା ତମର ଯୋଉ ସର୍ଟ ଭିଡିଓ ଗୁଡା ଦଉଛନ୍ତି ତମେ ଖୁସି ହେବା କଥା ନା ଖୁସି କା ଭାରି ଦୁଃଖ ହଉଛି ମନ କାହିଁ ଦୁଃଖ କରୁଛ ଦୁଃଖ ହଉଛି ମାନେ କାହିଁକି ତମକୁ ଲାଇକ୍ କରୁଛନ୍ତି ମାନେ ବହୁତ ଆମେ ଟିକେ ଗରିବ ଲୋକ ପଇସା ପତ୍ର ଟିକେ ସହଜ ଆଉ କଣ କରିବି ଦେଇ ହଉନି ପଇସା ଦେଇ ପଇସା ଦେଇ ହଉନି ଆଉ କଣ କରିବି ଯେତିକି ଆସୁଛି ଆଉ ଯଦି ତମକୁ ସପୋର୍ଟିଂ କରନ୍ତି ତାହେଲେ କିଛି ହେଇପାରନ୍ତା ପବ୍ଲିକ ନାଇଁ ନଗଲେ କେମିତି ହଉ ହଉ ତମ ଏଠି କଣ ଖାଉଛ ଖାଉଥା ତମ ଭାଇ କଣ ସେଠି ଖାଇଦେବି ମେଞ୍ଚେ ଗୋଟେ କଣ ଖାଉଛ ଦେଖିବି ତମକୁ ଟିକେ ବାବା ବୁଝିଲ କଣ କଣ କରି ଦଳା ହଉ ଆଳୁ ଟମାଟୋ ପୋଡା ଲଙ୍କା ରସୁଣ ପିଆଜ ସବୁ ଚାଇଛି ଆଉ ବାବାଜୀ ରହୁଛ ବାବା ଦିନ ତ ଆଉ କଣ ଖାଇବେ ଅରୁଆ ଭାତ ବି ହଁ ହଁ ପୁରା ପରିଷ୍କାର ଧଳା ଦେଖା ହଉଛି ଅରୁଆ ଭାତ ଆଉ ହେଇଲୋ ଅଟକି ଯାଇଥିଲେ ପବନ ଅଟକି ଯାଇଛି ଥଣ୍ଡା ବା ଥଣ୍ଡାକୁ ପୁଣି ପଖାଳ ଔଷଧ ଦେବୁ ନା ପରିବାର ସବୁ ଅଛନ୍ତି ଏଇଠି ଆଉ ଖାଦ୍ୟ ଖାଆନ୍ତି କାହିଁକି ଦୁଆର ହେଇଥାନ୍ତି କାରଣଟା କଣ ଖାଦ୍ୟ ତ ଖିଆ ହବ ଦୁଆର ହଉନି କାହାକୁ ଦିଅ ବର୍ଷା ତ ଏମିତି ସବୁ ଲାଗିକି ରହିଛି କୁମ୍ଭ ବର୍ଷା ପକଉଛି ଏଠି ଅଛି ଆମର ମା ଜଣେ ଏଠି ଲୁଗାକୁ ମାସ ପରେ ଧୁଅନ୍ତି ମାସେ ପରେ ଲୁଗା ଧୁଅନ୍ତି ଗାଧେଇ କରିବେ ମାସେ ପରେ ଧୋଇବେ ଗ୍ୟାସ୍ ସ୍ମେଲ୍ ଥିବ ସେଇଆକୁ ପିନ୍ଧିବେ 4 ତାରିଖ ନଜର ମାନେ ଜାଙ୍ଗା ଟିକେ ନଜର ଇଏ ଗୋଟେ ଛୁଆ କୁକୁରିଆ ଛୁଆ ଶୋଇଛି କୁକୁର ଭଳିଆ ଗୋଡେଇ ହେଇକି ଶୋଇଛି ଆଉ ଟିକେ ଖାଉଛି ତାହେଲେ ନଜର ଏମିତି ଲୋକ ଖାଉନାହାନ୍ତି ନଜର କଥା ସେ ମୁଢି ହେଇକି ପେଟ କଣ୍ଟା
ନଜର କରିଦେଇଛ ଆଉ ମାନେ